ମୁଁ ସୁର ଭାଇଙ୍କର ଇଣ୍ଟରଭ୍ୟୁ ଦେଖିଛି ମୁଁ ପ୍ରତିଦିନ ପଖାଳ ଖାଏ ମାଛ ଭଜା ଖାଏ ସୁର ଭାଇ ଆପଣ କାର୍ତ୍ତିକରେ ଏ ପଞ୍ଚୁକାରେ ମାଛ ଖାଇନଥିବେ ହେ ସୁର ଭାଇ ଏ ପଞ୍ଚୁକାରେ ମାଛ ଖାଇଲେ ନା ଖାଇନାହାନ୍ତି ପଞ୍ଚୁକାରେ ମାଛ ଖାଇଲେ ନା ଖାଇନାହାନ୍ତି ସୁର ଭାଇଙ୍କ ତାଳି ଦିଅ ସୁର ଭାଇ ଆମର ପଞ୍ଚୁକାରେ ବି ମାଛ ଖାଇବେ ଓଡ଼ିଆ ଓଡ଼ିଆ ଜାତି ଓଡ଼ିଆ ସଂସ୍କୃତି ଏ ଓଡ଼ିଆର ଭାଷା ଆଧାରିତ ରାଜ୍ୟ ଭାବେ 2036ରେ ଆମେ 100 ବର୍ଷ ପୁରା କରିବା ତେଣୁ ଆମ ପାଇଁ ଆଗାମୀ 13 ବର୍ଷ ଆଗାମୀ 25 ବର୍ଷ ବହୁତ ମହତ୍ୱପୂର୍ଣ୍ଣ ବିକଶିତ ଓଡ଼ିଶା ହେଲେ ବିକଶିତ ଭାରତ ହେବ ଏଇଟା ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଆମ ଜାତିର ମହାପୁରୁଷମାନଙ୍କର ଆହ୍ୱାନ ବନ୍ଧୁଗଣ ସିଏ ଭଳିଆ ସ୍ଥିତିରେ ଓଡ଼ିଶାରେ ଯଦି ଆମେ କେବଳ ଚାକିରି ଖୋଜିବା ମୁଁ ଏଇଠି ଯେଉଁ ସଂସ୍ଥାର କଳ୍ପନା ଆମେ କରିଛୁ ମୁଁ ଧନ୍ୟବାଦ ଦେବି ଅତୁଲ ତିୱାରୀଙ୍କୁ ଧନ୍ୟବାଦ ଦେବି ତ୍ରିଶଲଜିତ ସିଂ ସେଠୀଙ୍କୁ ମୁଁ ଧନ୍ୟବାଦ ଦେବି ମୁକ୍ତିବାବୁଙ୍କୁ ମୁକ୍ତିବାବୁଙ୍କୁ ଧନ୍ୟବାଦ ନଦେଲେ କମ୍ ହେବ ମୁକ୍ତିବାବୁ ଭାରତ ସରକାର ନୁହନ୍ତି ଓଡ଼ିଶା ସରକାର ବି ନୁହନ୍ତି ଦୁଇ ପଟକୁ ଲୁଚନ୍ତି ଆଜି କେମିତି ଏଠି ସାମ୍ନାରେ ଆସିଲେ ମୋ ଭାଗ୍ୟ ନହେଲେ ମୋତେ ସେ କାଳେ ଆଚ୍ଛା ଡାନି ବାବୁ ଆସିଥିଲେ ବୋଲି ସେ ଆସିଲେ ସେ ମୁକ୍ତିବାବୁ ଭାରି ଚାଲାକ ଲୋକ ତାପଟେ ସଞ୍ଜୀବ ବାବୁ ଅଛନ୍ତି ସେ ଆହୁରି ଚାଲାକ ଲୋକ ମୁଁ ଦୁଇ ଜଣଙ୍କ ପାଇଁ ଓଡ଼ିଆ ଭାବେ ଗର୍ବିତ ବହୁତ ସାହାଯ୍ୟ ତାଙ୍କୁ ସରକାରମାନେ କରୁନାହାନ୍ତି ହଇରାଣ ନ କରନ୍ତୁ ଏଇଟା ମହାପ୍ରଭୁଙ୍କ ପାଖରେ ମୋର ଯୋଜନା ମାନେ ମୁଁ ଭାରତ ସରକାରକୁ ମିଶେଇକି ତିୱାରୀଜୀଙ୍କୁ ମିଶେଇକି କହୁଛି ଏମାନେ ଏ ଯେଉଁ ସ୍କିଲ ଓଡ଼ିଶା ସରକାର ଡାନି ବାବୁ ଆପଣ ପ୍ରଶଂସାର ପାତ୍ର ହେଉଛନ୍ତି ଭଲ କଥା ଯେ ଓଡ଼ିଶା କୁଆଡ଼େ ସ୍କିଲରେ ଭଲ କରୁଛି ଯେଉଁ ଇଣ୍ଟରନ୍ୟାସନାଲ ସ୍କିଲ ଅଲମ୍ପିଆଡ୍ସକୁ ଯାଉଛନ୍ତି ଅଧିକା ପିଲା ଯାଉଛନ୍ତି ସଞ୍ଜୀବ ବାବୁଙ୍କର ସଂସ୍ଥାରୁ ପ୍ରାଇଭେଟ ସଂସ୍ଥାରୁ ମୁକ୍ତିବାବୁଙ୍କ ସଂସ୍ଥାରୁ ବି ଫାଳି ଅଧେ ଯାଉଛନ୍ତି ଏମାନେ ଆଜି ଦୁନିଆର ପିଲାମାନଙ୍କୁ ଆସିକି ଏଠିକି ପାଠ ପଢ଼େଇଲେଣି ଓଡ଼ିଶା ଆମର ସ୍କିଲ ହବ୍ ହେବ ଓଡ଼ିଶା ସରକାର କରନ୍ତୁ ଭାରତ ସରକାର କରନ୍ତୁ ଇଣ୍ଡଷ୍ଟ୍ରି ମାନେ କରନ୍ତୁ ନିଜର ସଂସ୍ଥାମାନେ କରନ୍ତୁ ଯିଏ ଓଡ଼ିଆ ପିଲାମାନଙ୍କୁ ଧନୀ ବନେଇମା ସମ୍ପନ୍ନ ବନେଇମା କାମରେ ଲାଗିବ ଆମେ ତାକୁ ସାହାଯ୍ୟ କରିବା ଦରକାର ତାକୁ ସହଯୋଗ କରିବା ଦରକାର ତାକୁ ସମର୍ଥନ କରିବା ଦରକାର ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।